ବର୍ତ୍ତମାନର ସାମାଜିକ ପରିସ୍ଥିତିକୁ ଦେଖି କେତେବେଳେ କବି ଆଶାବାଦୀ ହୋଇଛି ତ କେତେବେଳେ ପୁଣି ହତାଶ ଓ ନିରାଶାରେ ଭାଙ୍ଗି ପଡ଼ିଛି। ସେହି ପରିସ୍ଥିତିକୁ ନେଇ ଆସନ୍ତୁ ଶୁଣିବା ଏହି ସୁନ୍ଦର କବିତାଟି। କବିତାର ଶୀର୍ଷକ ଶତାବ୍ଦୀର ମାନଚିତ୍ର। ସାବଧାନ ହୁସିଆର ହେ ମାନବ ଜାତି, ଏଇ ଦେଖ ପ୍ରଳୟ ଆସୁଛି, ଏଇ ଦେଖ ପ୍ରଳୟ ଆସୁଛି, ଧ୍ୱଂସର ତାଣ୍ଡବ ରଚି ଗରଳ ଭଣ୍ଡାର ଧରି, ଏଇ ଦେଖ ପ୍ରଳୟ ଆସୁଛି। ଅପସଂସ୍କୃତିର ଅମୀରମାନେ ଖିଲି ଖିଲି ହସୁଛନ୍ତି ଏ ସୁନ୍ଦର ଧରିତ୍ରୀର କଦାକାର ରୂପ ଦେଖି। ଦେଶର ନିର୍ମାତା ନେତା ସ୍ଲୋଗାନରେ ବୁଡ଼ିଛନ୍ତି, ଭାଷଣରେ କିଣୁଛନ୍ତି ଭୋଟରମାନଙ୍କୁ। ମାଟିରୁ ଆକାଶ ଯାଏ, ଦିଲ୍ଲୀରୁ ଆଫ୍ରିକା ଯାଏ, ପ୍ରଗତିର ବୁକୁଫଟା ସ୍ୱର। ଜୋରଜାର ନୀତି ଏଠି ଶକ୍ତିମାନ ଆତ୍ମସାତ କରିବାକୁ ଚାହୁଁଛନ୍ତି ସାରା ଜଗତକୁ। ଧର୍ମ ନାମେ ଅଧର୍ମର ହୁତୁହୁତୁ ଦାବାନଳ ଜାଳିଦିଏ ସାରା ଇଲାକାକୁ। ମାରଣାସ୍ତ୍ର ଗୁଳିଗୋଳା ବାରୁଦ ଗନ୍ଧରେ ଶ୍ୱାସରୁଦ୍ଧ ହୋଇଯାଏ ନିରୀହ ମଣିଷ। ଆଖି ଖୋଲିଦେଲେ ଏଠି ଅଗଣିତ ବେକାରୀଙ୍କ ଭିଡ଼, ଆଖି ବୁଜିଦେଲେ ପୁଣି ଭିକାରୀ ଓ ବେମାରୀଙ୍କ କରୁଣ ଚିତ୍କାର। ଆଖି ବୁଜିଦେଲେ ପୁଣି ଭିକାରୀ ଓ ବେମାରୀଙ୍କ କରୁଣ ଚିତ୍କାର। ଗାଁ ମୁଣ୍ଡ ନୁଆଣିଆ ଚାଳଘର ବିଦୀର୍ଣ୍ଣ ଛାତରୁ ସପନାର ବଡ଼ ଝିଅ ଠିଆ ଏଠି ତା ଧର୍ଷିତା କଳେବର ନେଇ। ସହରରୁ ଗାଁ ଯାଏଁ, ଶିଶୁରୁ ବୟସ୍କ ଯାଏ, ମନ ଖାଲି ଉଠୁଛି ପଡ଼ୁଛି। କଲଗାଲ ଲଙ୍ଗଳା ଉର୍ବଶୀ ଫୁଙ୍ଗୁଳା ଦେହକୁ ନେଇ ସତେ କେଡ଼େ ସୁନ୍ଦର ନାଚୁଛି। କଳାହାଣ୍ଡି ଡେକ୍ଚିରେ ଭାତ ନାହିଁ, ମା ବିକିଦିଏ ଅନ୍ତ ଫାଡ଼ି ଜନ୍ମ କଲା ଶିଶୁଟିକୁ। କଳାହାଣ୍ଡି ଡେକ୍ଚିରେ ଭାତ ନାହିଁ, ମା ବିକିଦିଏ ଅନ୍ତ ଫାଡ଼ି ଜନ୍ମ କଲା ଶିଶୁଟିକୁ। ମାତ୍ର 40 ଟଙ୍କାରେ ପୁଣି ଏଠି ମ୍ୟାଡ଼ାମଙ୍କ ବିଦେଶୀ କୁକୁର ଶୋଇଅଛି ନରମ ଶେଯରେ। ପୁଣି ଏଠି ମ୍ୟାଡ଼ାମଙ୍କ ବିଦେଶୀ କୁକୁର ଶୋଇଅଛି ନରମ ଶେଯରେ। ଦେହରେ ତା ବିଦେଶୀ ଅତର, ମାଂସ ଆଉ ପଲଉକୁ ରୁଚି ନାହିଁ ତାର। 3 ଦିନର ବାସିମଢ଼ା ଗନ୍ଧ କଲାଣି, ମାଂସ ସବୁ ମିଳେଇ ଗଲାଣି। ଆତ୍ମୀୟ ସ୍ୱଜନ ସବୁ ଅପେକ୍ଷାରେ ବିଦେଶୀ ପୁଅ ଝିଅ ପାଇଁ। ପୁଅ ଥାଉ ଆଉ କିଏ ମୁଖାଗ୍ନି ଦେବ କାହିଁ। ମାତ୍ର ଆମେରିକାରୁ ଫୋନ୍ ଆସେ, ମୁଁ ଏଠି ବ୍ୟସ୍ତ ଅଛି। ମାତ୍ର ଆମେରିକାରୁ ଫୋନ୍ ଆସେ, ମୁଁ ଏଠି ବ୍ୟସ୍ତ ଅଛି। ଏଇ ଦେଖ ପ୍ରଳୟ ଆସୁଛି, ଏଇ ଦେଖ ପ୍ରଳୟ ଆସୁଛି, ଗରଳ ଭଣ୍ଡାର ଧରି ଆମ ପାଇଁ ଏଇ ଦେଖ ପ୍ରଳୟ ଆସୁଛି। ଯଦି ମୋର ଏଇ କବିତାଟି ଆପଣମାନଙ୍କ ହୃଦୟକୁ ଛୁଏଁ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ କବିତାଟିକୁ। ରହୁଛି, ଧନ୍ୟବାଦ।